ତୁନିଚଡ଼େ ଓତା ପୁଅ ବହୁତ ଗରିବ ଥାନ୍ତି। ସେମାନେ କାଳୁଚାନ୍ତ ଘରେ ଭଡ଼ାରେ ରହୁଥାନ୍ତି। ଗୋଟିଏ ଦିନ ସକାଳୁ ସକାଳୁ କାଳୁଚାନ୍ତ ଟୁନି ଚଢ଼େଇ ପାଖକୁ ଆସେ। ଟୁନି, ଏ ଟୁନି, ଘର ଭିତରଟାରେ କ'ଣ ଲୁଚିକି ଅଛୁ? ଜଲ୍ଦି ବାହାରକୁ ବାହାରେ। ସାନ୍ତେ, ଏତେ ସକାଳୁ ସକାଳୁ ତମେ ଆସିଛ, ମୋ ପାଖରେ କିଛି କାମ ଥିଲା ନା କ'ଣ? ଆଲୋ, କାମ ଥିଲା କ'ଣ ପଚାରୁଛୁ? ଜଲ୍ଦି 2 ମାସର ଘର ଭଡ଼ା ନେଇକି ଆସେ। ଆରେ, କିଛି ନ କହିଲାଠୁ ତୋ ମୁହଁ ତ ବେଶୀ ବଢ଼ିଯାଉଛି। ସାନ୍ତେ, ମୋ ଉପରେ ଟିକେ ଦୟା କରନ୍ତୁ, ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ, ମୁଁ ତମର ସବୁ ଘର ଭଡ଼ା ଦେଇଦେବି। ଆଲୋ, କିଛି ଦିନ କ'ଣ କହୁଛୁ ମ, ଏବେ ଘର ଭଡ଼ା ନେଇକି ଆସେ, ନହେଲେ ତୁ ଏବେ ଘରକୁ ଖାଲି କର। ସାନ୍ତେ, ମୋ ଉପରେ ଟିକେ ଦୟା କରନ୍ତୁ, ମୁଁ ଯଦି ଏବେ ଘର ଖାଲି କରିଦେବି, ଏତେ ଶୀତରେ ମୁଁ ଯିବି କୁଆଡ଼େ? ମୋର ଗୋଟେ ପୁଣି ଛୁଆ ବି ଅଛି, ମୁଁ ତାକୁ ନେଇକି ଏ ଖୋଲା ଆକାଶରେ କୋଉଠି ରହିବି ଏତେ ଥଣ୍ଡାରେ? ଆଲୋ, ତୁ କୁଆଡ଼େ ଯିବୁ ମୁଁ କେମିତି କହିବି? ଆରେ, ମୁଁ ଯେମିତି ଏଟା ଗୋଟେ ଧର୍ମଶାଳା ଖୋଲିଛି ଆଉ। ତାପରେ କାଳୁକାଉ ଟୁନିର ଜିନିଷପତ୍ର ବାହାରକୁ ବାହାର କରିଦିଏ ଓ ଘରେ ଗୋଟିଏ ବଡ଼ ତାଲା ପକାଇ ସେଠାରୁ ପଳେଇ ଯାଏ। ଟୁନି ଚଢ଼େଇ ଏବେ ତା ପୁଅକୁ ନେଇ କୁଆଡ଼େ ଯିବ କିଛି ବି ଜାଣିପାରୁନଥାଏ। ହେଇଟି କାଳୁ, ଆସିଗଲ, ଏତେବେଳ ଯାଏ କୋଉଠି ଥିଲ ବା? ଆଲୋ ଗୋରୀ, ସମସ୍ତେ ମତେ କାଳୁ ସାନ୍ତ ଡାକୁଛନ୍ତି, ତୁ କ'ଣ କାଳୁ କାଳୁ ସବୁବେଳେ ହଉଛୁ କହିଲୁ? ମଲା, ତମେ ସମସ୍ତଙ୍କ ପାଇଁ କାଳୁ ସାନ୍ତ ହେଇଥିବ, କିନ୍ତୁ ମୋ ପାଇଁ ତମେ ଖାଲି କାଳୁ। ହେଇଟି, ତମେ ପରା କହିଥିଲ ଆଜି ଗୋଟେ ଘରକୁ ଚାକରାଣୀ ଆଣିବା ପାଇଁ, କୁଆଡ଼େ ଗଲା ତମ ଚାକରାଣୀ ବା? ମୁଁ ଘରର ଏତେ କାମ କରିପାରିବିନି, ଆଜି ଭିତରେ ଯଦି ଗୋଟେ ଚାକରାଣୀ ଆଣିକି ତମେ ନ ଦିଅ, ତାହେଲେ ମୁଁ ଏ ଘର ଛାଡ଼ି ମୋ ବାପ ଘରକୁ ଚାଲିଯିବି। ଓହୋ ଗୋରୀ, ତୁ ଏତେ ଆଉ ଛାନିଆ ହେଲେ ହବ? ମତେ ଆଉ ଦିନେ କି 2 ଦିନ ସମୟ ଦେ, ମୁଁ ଗୋଟେ ଚାକରାଣୀ ନେଇ ଆସିବି ଘରକୁ। ଗୋଟେ ଦିନ କ'ଣ ମ, ମୁଁ ତମକୁ ଆଉ ଗୋଟେ ଓଳି ବି ଦେଇପାରିବିନି। ଏବେ ଯଦି ଚାକରାଣୀ ଆଣୁଛ ଆଣ, ନହେଲେ ମୁଁ ସାଙ୍ଗେ ସାଙ୍ଗେ ମୋ ବାପ ଘରକୁ ଚାଲିଲି କହିଦେଉଛି। କାଳୁକାଉ ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସେ କି ଟୁନି ଚଢ଼େଇ ଓ ତା ପୁଅକୁ ଆଣି ସେ ତା ଘରେ କାମ କରେଇବ। ଆଲୋ ଗୋରୀ, ତୁ ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଚାକରାଣୀ ନେଇକି ଆସୁଛି। ଡେରି ନ କରି କାଳୁକାଉ ଟୁନି ଚଢ଼େଇ ପାଖକୁ ପଳେଇ ଯାଏ। ସାନ୍ତେ, ମୁଁ ଜାଣିଥିଲି ତମେ ଆସିବ, ଆମ ମା ଛୁଆ 2 ଜଣଙ୍କ ଉପରେ ତମେ ଏତେ ନିର୍ଦ୍ଦୟୀ ହେଇପାରିବନି। ଆଲୋ ଟୁନି, ତୁ ଯଦି ଘରେ ରହିବାକୁ ଚାହୁଁଛୁ, ତାହେଲେ ତତେ ଗୋଟେ କାମ କରିବାକୁ ପଡ଼ିବ, ତୁ ଆମ ଘରେ ରହିବୁ, ଆମ ଘରର କାମ ସବୁ କରିବୁ, ତତେ ଆଉ ଘର ଭଡ଼ା ଦେବାକୁ ପଡ଼ିବନି। ହଁ ସାନ୍ତେ, ତମ କଥାରେ ମୁଁ ରାଜି, ତମ ଘରର ସବୁ କାମ କରିଦେବି, ଖାଇବା ପାଇଁ ଆମ ମା ଛୁଆଙ୍କୁ ଟିକେ ଖାଇବାକୁ ଦେଇଦେବ ଆଉ ରହିବା ପାଇଁ ଗୋଟେ ଘର ଦେଇଦେବ, ଆଉ ମୋର କିଛି ଦରକାର ନାହିଁ। ତାହେଲେ ଠିକ ଅଛି, ଚାଲ ମୋ ସାଙ୍ଗରେ ମୋ ଘରକୁ। ତାପରେ କାଳୁକାଉ ଟୁନି ଚଢ଼େଇ ଓ ତା ପୁଅକୁ ନିଜ ସାଙ୍ଗରେ ତା ଘରକୁ ନେଇ ଆସେ। ହେଇଟି କାଳୁ, ଏ ମା ଛୁଆଙ୍କୁ କୋଉଠୁ ନେଇ ଆସିଲ ବା? ଇଏ ତମର କ'ଣ ବନ୍ଧୁ ବାନ୍ଧବ ଏବେ ନା କ'ଣ ମ? ଆଲୋ ଗୋରୀ, ଘର କାମ କରିବା ପାଇଁ ତୁ ଗୋଟେ ଚାକରାଣୀ ଖୋଜୁଥିଲୁ ପରା, ଏ ମା ପୁଅ ଆଜିଠାରୁ ଆମ ଘରର ସବୁ କାମ କରିବେ। ମଲା, ଇଏ ମୁହଁକୁ ତ ଦେଖିଲେ କାଇଁ ଜଣା ପଡ଼ୁନି ଇଏ ଚାକରାଣୀ ବୋଲି। ସାନ୍ତାଣୀ, ମୁଁ ଆପଣଙ୍କର ସବୁ କାମ କରିଦେବି, ଘର ଝାଡୁ, ବାସନ ମଜା, ରୋଷେଇ ବାସ ସବୁ କାମ ମୁଁ କରିଦେବି। ହଉ, ତାହେଲେ ଆଉ ଡେରି କାହିଁକି କରୁଛୁ, ଜଲ୍ଦି କାମ ଆରମ୍ଭ କରିଦେ। ତାପରେ ଟୁନି ଚଢ଼େଇ କାମରେ ଲାଗିଯାଏ, ବାସନ ମଜା ଠାରୁ ଆରମ୍ଭ କରି ଘର ଝାଡୁ ଯାଏ ଟୁନି ଘରର ସବୁ କାମ କରେ। ମାମା, ମତେ ବହୁତ ଶୀତ ଲାଗୁଛି, ଇଏ ତ ଖୋଲା ଘରଟା, କାନ୍ଥ ବି ନାହିଁ, ଆମେ ରାତିରେ ଏତେ ଶୀତରେ କେମିତି ଶୋଇବା ଯେ? ପୁଅରେ, ତୁ ଚିନ୍ତା କରନି, ସବୁ ଠିକ ହେଇଯିବ, କାଲି ସକାଳେ ମୁଁ କାଳୁ ସାନ୍ତକୁ କହି ତୋ ପାଇଁ ଗୋଟେ ସ୍ୱିଟର ନେଇ ଆସିବି। ସେଇ ଶୀତୁଆ ରାତିରେ ମା ପୁଅ କାନ୍ଥ ନଥିବା ଘରେ କଷ୍ଟେ ମଷ୍ଟେ ଶୋଇଯାଆନ୍ତି, ରାତି ପାହି ଗୋଟେ ସକାଳ ହୁଏ। ସାନ୍ତେ, ତମ ପାଖରେ ଗୋଟେ କାମ ଥିଲା, ଏତେ ଶୀତରେ ମୋ ପୁଅର ଦେହ ଖରାପ ହେଇଗଲାଣି, ମତେ କିଛି ଟଙ୍କା ଦିଅନ୍ତୁ, ମୋ ପୁଅ ପାଇଁ ମୁଁ ଗୋଟେ ସ୍ୱିଟର ନେଇ ଆସିବି। ଆଲୋ, ଟଙ୍କା କ'ଣ ଗଛରେ ଫଳୁଛି, ତମେ ତ ମା ପୁଅ ଖାଇଲ, ଆମ ଘରେ ରହିଲ, ପୁଣି ଟଙ୍କା କ'ଣ ମାଗୁଛୁ ବା? ସାନ୍ତେ, ମୋ ଉପରେ ନହେଲେ ନାହିଁ, ମୋର ଏଇ ଛୋଟ ଛୁଆଟା ଉପରେ ଟିକେ ଦୟା କରନ୍ତୁ। ଆଲୋ, ମୁଁ ତତେ ଟଙ୍କା ଫଙ୍କା କିଛି ଦେଇପାରିବିନି, ତୋର ଇଚ୍ଛା ହଉଛି ଯଦି ତୁ ଏ ଘରେ ରହ, ନହେଲେ ତୋ ଇଚ୍ଛା ଯୁଆଡ଼େ ହଉଛି ତୁ ସିଆଡ଼େ ପଳେଇ ଯା। ତାପରେ ଟୁନି ଚଢ଼େଇ ତା ପୁଅକୁ ନେଇ କାଳୁକାଉର ଘର ଛାଡ଼ି ଚାଲିଯାଏ। ଜଙ୍ଗଲର ଶେଷ ମୁଣ୍ଡର ଗୋଟିଏ ଗଛ ଉପରେ
ମା ପୁଅ ଯାଇ ବସି ପଡ଼ନ୍ତି। ମାମା, ମୁଁ ବଡ଼ ହେଇଗଲା ପରେ ତମକୁ ସବୁ କାମରେ ସାହାଯ୍ୟ କରିବି। ହଁ ରେ ପୁଅ, ତୁ ବଡ଼ ହେଇଗଲେ ମୋର ସବୁ ଚିନ୍ତା ଦୂର ହେଇଯିବ। ତାପରେ ଟୁନି ଚଢ଼େଇ ସେ ଗଛ ଉପରେ ଗୋଟିଏ ବସା ତିଆରି କରିବାକୁ ଲାଗେ। ଏମିତି ଏମିତିରେ ରାତି ହେଇଯାଏ। ଟୁନିର ପୁଅ ବସାରେ ଶୋଇଥାଏ। ଟୁନିର ପୁଅକୁ ଶୀତ ନ ହେବା ପାଇଁ ଟୁନି ଚଢ଼େଇ କିଛି ପତ୍ର ଆଣି ତା ପୁଅ ଉପରେ ଘୋଡ଼େଇ ଦିଏ। କିନ୍ତୁ ବହୁତ ଜୋରେ ଶୀତ ହେଉଥିବାରୁ ଟୁନି ଚଢ଼େଇକୁ ଆଉ ନିଦ ହୁଏନି। ରାତି ପାହି ଗୋଟେ ସକାଳ ହୁଏ। ମାମା, ତମକୁ ଗୋଟେ କଥା କହିବି, ଆମ ପାଖରେ ତ ଚା କେଟିଲି ଅଛି। ଆମେ ଯଦି ଚା ତିଆରି କରିକି ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ପିଇବା ପାଇଁ ଦେବା, ତାହେଲେ ଆମର ବହୁତ ଟଙ୍କା ରୋଜଗାର ହୁଅନ୍ତା। ହଁ ଯେ, ହେଲେ ଆମ ପାଖରେ ତ ଚା ପତି କି ଚିନି କିଛି ବି ନାହିଁ। ଆମେ କେମିତି ଚା ତିଆରି କରିକି ଜଙ୍ଗଲର ପକ୍ଷୀମାନଙ୍କୁ ପିଇବା ପାଇଁ ଦେବା କହିଲୁ? ଓହୋ ମାମା, ଆମେ ହରି ଅଙ୍କଲଙ୍କ ଦୋକାନରୁ ଚା ପତି ଚିନି ବାକିରେ ନେଇ ଆସିବା, ଆଉ ସେ ଚା ତିଆରି କରିକି ବିକ୍ରି କରିସାରିଲା ପରେ ଯୋଉ ଟଙ୍କା ହବ ସେଇ ଟଙ୍କାରୁ ହରି ଅଙ୍କଲଙ୍କୁ ସୁଜି ଦବା। ମା ପୁଅ ଡେରି ନ କରି ହରିଆ ପାରା ପାଖକୁ ଚାଲି ଯାଆନ୍ତି। ହରିଆ ଭାଇ, ମତେ କିଛି ଚା ପତି ଆଉ ଚିନି ବାକିରେ ଦେଇଥାନ୍ତୁ, ମୁଁ ଚା କରିକି ବିକ୍ରି କରିସାରିଲା ପରେ ତମ ଟଙ୍କା ତମକୁ ସୁଜି ଦେବି। ଆଲୋ ଟୁନି, ମୁଁ ଜାଣିଛି ତୁ ବହୁତ ଭଲ, ତୋର ଯାହା ବି ଜିନିଷ ନବାର ଅଛି ମୋ ଠାରୁ ତୁ ବାକିରେ ନେଇପାରୁ। ହରିଆ ପାରା ବି ଟୁନି ଚଢ଼େଇକୁ ବାକିରେ ଚା ପତି ଓ ଚିନି ଦେବାକୁ ରାଜି ହେଇଯାଏ। ତାପରେ ମା ପୁଅ ହରିଆ ପାରା ଠାରୁ ଚା ପତି ଓ ଚିନି ନେଇ ପଳେଇ ଯାଆନ୍ତି ଓ ଜଙ୍ଗଲ ରାସ୍ତାରେ ଗୋଟିଏ ଛୋଟ ଚା ଦୋକାନଟିଏ ଦିଅନ୍ତି। ବହୁତ ଜୋରେ ଥଣ୍ଡା ପଡୁଥିବାରୁ ଜଙ୍ଗଲର ସବୁ ପକ୍ଷୀମାନେ ଆସି ଟୁନି ଠାରୁ ଚା ପିଅନ୍ତି। ସେପଟେ କାଳୁକାଉ ଘରକୁ ଗୋଟେ ଚାକରାଣୀ ନ ଆଣିବାରୁ ଗୋରିକାଉ କାଳୁକାଉ ସହ ଝଗଡ଼ା କରୁଥାଏ। ହେଇଟି କାଳୁ, ମୋ କଥା ତମକୁ କ'ଣ ଖାତିରି ପଡ଼ୁନି ନା କ'ଣ? ମ କେଉଁଠୁ ଗୋଟେ ଚାକରାଣୀ ନେଇକି ଆସିଥିଲ ଯେ ସେ ଘର ଛାଡ଼ିକି ପଳେଇଗଲା। ତମେ ଆଜି ଭିତରେ ଗୋଟେ ଚାକରାଣୀ ନେଇକି ଆସ, ନହେଲେ ମୋ ବାପ ଘରକୁ ମୁଁ ଚାଲିଲି। ଓହୋ ଗୋରି, ତୁ ମୋତେ ଶାନ୍ତିରେ ଟିକେ ରଖେଇ ଦେବୁନି। ହଉ ହଉ, ମୁଁ ଯାଉଛି, ଯୋଉଠୁ ହେଲେ ଖୋଜିକି ତୋ ପାଇଁ ଆଜି ଗୋଟେ ଚାକରାଣୀ ନେଇକି ଆସିବି। ତାପରେ କାଳୁକାଉ ଘରୁ ବାହାରକୁ ବାହାରି ଯାଏ। ହରିଆ ପାରା ଦୋକାନ ପାଖରେ କାଳୁକାଉକୁ ଗୋଟେ ପର ଘରେ କାମ କରୁଥିବା ପକ୍ଷୀଟି ମିଳିଯାଏ। ବାବୁ ବାବୁ, ମୁଁ ତମ ଘରରେ ସବୁ କାମ କରିଦେବି, ମୋର ଟଙ୍କା ଦରକାର ନାହିଁ, ଖାଲି ଗଣ୍ଡେ ଖାଇବାକୁ ଦେଇଦବ ଆଉ ତମ ଘରେ ମତେ ରହିବା ପାଇଁ ଟିକେ ଜାଗା ଦେଇଦବ। ଆରେ କାଳୁ ଭାଇ, ସେ ବାଇଆଣୀଟା କଥା କାହିଁ ଶୁଣୁଛ? ତାକୁ ଜମା ବି ଘରକୁ ନିଅନି, ନହେଲେ ତମର ବହୁତ ବଡ଼ କ୍ଷତି ହବ। ଓହୋ ହରିଆ ଭାଇ, ତମେ ଆଉ ମଝିରେ ଏମିତି ଷଣ୍ଡ ପୁରାଅନି। ଦେଖୁଛ ମାଗଣାରେ ଗୋଟେ କାମ ବାଲି ମିଳିଛି, ତମେ ତାକୁ ବାଇଆଣୀଟା ଆଣି କହିକି ମଝିରେ ଷଣ୍ଡ ପୁରଉଛ। ମୋର କ'ଣ ଦରକାର କହିଲ? ସେ ଖାଲି ଯାଇକି ଟିକେ ଘର କାମ କରିବ, ଘର ଝାଡୁ କରିବ ଆଉ ବାସନ ଟିକେ ମାଜିବ। କାଳୁକାଉ ସେ ପକ୍ଷୀକୁ ତା ସାଙ୍ଗରେ ନେଇ ଘରକୁ ପଳେଇ ଆସେ। ଆଲୋ ଗୋରୀ, ଦେଖେ ତୋର କାମ କରିବା ପାଇଁ ମୁଁ ଗୋଟେ ଚାକରାଣୀ ନେଇ ଆସିଛି ଘରକୁ, ଏଥର ତ ମନ ଶାନ୍ତି ହେଲା ତ? ହଁ, ଏତେବେଳେ କି ତମେ ଗୋଟେ ମନ ଶାନ୍ତି ହେଲା ଭଳିଆ କାମ କରିଛ। ଆଲୋ ଶୁଣୁ, ଆମେ ଯାଉଛୁ ଆମ ସାଙ୍ଗ ଘରକୁ, ଆସିଲା ବେଳକୁ ଯେତିକି ବାସନ ଅଛି ମାଜି ଦେଇଥିବୁ ଆଉ ଘର ଝାଡୁ କରିଦେଇଥିବୁ। ତାପରେ ଗୋରିକାଉ ତା ସାଙ୍ଗ ଘରକୁ ପଳେଇ ଯାଏ। ହେ, ଏଇଠି କ'ଣ ରସଗୋଲା ଥୁଆ ହେଇଛି? ଯାଉଛି ଆଗ ଏ ରସଗୋଲାକୁ ଖାଇଦେବି, ତାପରେ ବାବୁଆଣୀ ଯୋଉ କାମ କହିଛନ୍ତି ସେଇ କାମକୁ କରିଦେବି। କାମ କରିବାକୁ ଆସିଥିବା ପକ୍ଷୀଟି ଯେମିତି ଖାଇବା ଜିନିଷ ଆଣିବା ପାଇଁ ଯାଇଛି, ତା ଡେଣା ବାଜି କିରୋସିନ ବୋତଲଟା ତଳେ ପଡ଼ିଯାଏ। ହେ, କିରୋସିନ ଗୁରା କ'ଣ ସବୁ ଢାଳି ହେଇଗଲା? ବାବୁଆଣୀ ତ ଆସିଲେ ମତେ ଏଇନେ ବାଡ଼େଇବେ। ଯାଉଛି ନିଆଁ ଲଗେଇକି ଏ କିରୋସିନକୁ ଶୁଖେଇ ଦେବି। ତାପରେ କାମ କରିବାକୁ ଆସିଥିବା ପକ୍ଷୀଟି ଯେମିତି ତଳେ ପଡ଼ିଥିବା କିରୋସିନରେ ନିଆଁ ଲଗେଇଛି, ଘରଟି ଜୋରେ ଚଳିବାକୁ ଲାଗେ। ସେହି ସମୟରେ କାଳୁକାଉ ଓ ଗୋରିକାଉ ସେଠାକୁ ପଳେଇ ଆସନ୍ତି। ସେମାନଙ୍କ ଆଖି ସାମ୍ନାରେ ତାଙ୍କ ଘରଟି ଚଳି ପଡ଼ି ପାଉଁଶ ହେଇଯାଏ। ସେପଟେ ଟୁନିର ଚା ବେପାରରୁ ବହୁତ ରୋଜଗାର ହୁଏ ଓ ସେଇ ଟଙ୍କାରେ ସେ ସୁନ୍ଦର ଘରଟିଏ କରେ ଓ ସେଇ ଘରେ ମା ପୁଅ ଖୁସିରେ ରହିବାକୁ ଲାଗନ୍ତି। ମା, ଖାଇବାକୁ ମୋ ପାଇଁ କ'ଣ ତିଆରି କରୁଛ? ମତେ ବହୁତ ଜୋରରେ ଭୋକ ଲାଗିଲାଣି, ଜଲ୍ଦି ଦିଅ ମୁଁ ଖାଇବି। ମୋ ଜଗୁ, ଆଉ ଟିକିଏ ରହିଯା, ତୋ ପାଇଁ ମୁଁ ଛେନା ପୋଡ଼ ପିଠା ତିଆରି କରୁଛି, ହେଇଯାଉ ଟିକେ, ତାପରେ ତୁ ପେଟ ଭରି ଖାଇବୁ। ୱାଓ, ଛେନା ପୋଡ଼ ପିଠା! ମା, ମତେ ଛେନା ପୋଡ଼ ପିଠା ବହୁତ ଭଲ ଲାଗେ ଖାଇବାକୁ,
ଜଲ୍ଦି ତମେ ତିଆରି କର। ମାମା, ଏ ଶୁଖିଲା ଗହମ ଦାନା ଗୁଡ଼ା ମୁଁ ଖାଇପାରୁନି, ମୋତେ ପାଣି ଗ୍ଲାସ୍ ଦିଅ, ମୁଁ ପାଣିରେ ବୁଡ଼େଇ ବୁଡ଼େଇ ଏ ଗହମ ଦାନାକୁ ଖାଇବି। ମିନୁ ଚଢ଼େଇ ତା ପୁଅକୁ ପାଣି ଗ୍ଲାସ୍ ବଢ଼େଇ ଦେଇ ସେପଟକୁ ମୁହଁ କରି ବସି ପଡ଼େ, କାରଣ ମିନୁ ଚଢ଼େଇ ଆଖିରେ ଲୁହ ପଳେଇ ଆସେ। ମିନୁ ଚଢ଼େଇ ଚାହୁଁନଥାଏ କି ମିନୁ ଚଢ଼େଇ ଆଖିର ଲୁହ ତା ପୁଅ ଦେଖୁ ବୋଲି। ମାମା, ଗୋରି ଆଣ୍ଟିଙ୍କ ଘର ଆଡୁ ଏତେ ଜୋରରେ ବାସ୍ନା ଆସୁଛି କ'ଣ, କେଜାଣି ତାଙ୍କ ଘରେ ବାସ୍ନା ଧୂପକାଠି ଜଳୁଥିବେ, ସେଇ ବାସ୍ନାଟା ଇଆଡ଼େ ଆସୁଥିବ। ହେଲେ ମାମା, ଇଏ ତ କୋଉ ଧୂପକାଠି ବାସ୍ନା ପରି ଲାଗୁନି, ଇଏ ତ କୋଉ ଖାଇବା ଜିନିଷର ବାସ୍ନା ପରି ଲାଗୁଛି, କେଜାଣି ହେଇଥିବ, ମୁଁ କେମିତି ଜାଣିବି, ମୁଁ କ'ଣ ଯାଇକି ତାଙ୍କ ଘରେ ଦେଖିକି ଆସୁଛି। ତାଙ୍କର ଯୋଉ ଖାଇବା ଜିନିଷ କରନ୍ତୁ, ଆମର କ'ଣ ଗଲା, ତୋର ଯଦି ଖାଇବାର ଅଛି ଜଲ୍ଦି ଗହମ ଦାନାକୁ ଖାଇଦେ। କୁକୁ ସେଇ ଶୁଖିଲା ଗହମ ଦାନାକୁ ପାଣିରେ ଭିଜେଇ ଭିଜେଇ ଖାଇବାକୁ ଲାଗେ। କୁକୁର ବାପା ଯେବେଠାରୁ ମରିଯାଇଛନ୍ତି, କୁକୁର ମା ପରଘରେ ବାସନ ମଜା କାମ କରୁଥାଏ, ସେଇଥିରୁ ଯାହା କିଛି ମିଳୁଥାଏ ମା ପୁଅ କଷ୍ଟେ ମଷ୍ଟେ ଚଳି ଯାଉଥାନ୍ତି। ଆରେ ପୁଅ ଜଗୁ, ହେଇଗଲା ତ ଛେନାପୋଡ଼ ପିଠା, ଏଇଠି ବସି ବସି ସବୁତକ ଛେନାପୋଡ଼ ପିଠା ପେଟ ପୁରା ଖାଇଦେ। ଓହୋ ମା, ଏଇଠି ଛେନାପୋଡ଼ ପିଠା ଖାଇଲେ କିଛି ଲାଭ ନାହିଁ, ମୁଁ ଛେନାପୋଡ଼ ପିଠାକୁ ନେଇଯାଉଛି, କୁକୁର ଘର ସାମ୍ନାରେ ବସିକି ଖାଇବି। ମୁଁ ଛେନାପୋଡ଼ ପିଠା ଖାଉଥିବାର ଦେଖି କୁକୁର ତା ଥଣ୍ଟରୁ ଖାଲି ଲାଳ ଗଡ଼ିବ, ବହୁତ ମଜା ହବ। ବା ବା, ମୋ ପୁଅ ମୁଣ୍ଡରେ କେତେ ବୁଦ୍ଧି। ଆରେ ପୁଅ ଜଗୁ, ଆଉ ଡେରି କ'ଣ ପାଇଁ କରୁଛୁ, ଏଇଥିରୁ ଖଣ୍ଡେ ପୋଡ଼ ପିଠା ନେଇକି ପଳେଇ ଯା, ସେ ଗରିବ ଚଢ଼େଇକି ଦେଖେଇଦେ ତୁ କେତେ ସୁଆଦିଆ ଖାଇବା ଜିନିଷ ଖାଉଛୁ। ତାପରେ ଜଗୁ ସେ ଛେନା ପୋଡ଼ ପିଠାକୁ ନେଇ କୁକୁ ଘର ଘର ପାଖକୁ ପଳେଇ ଯାଏ। କୁକୁ ବି ଘର ସାମ୍ନାରେ ବସିଥାଏ, କୁକୁକୁ ଦେଖେଇ ଦେଖେଇ ଜଗୁ ସେ ପୋଡ଼ ପିଠାକୁ ଖାଉଥାଏ। ଆରେ କୁକୁ, ଦେଖେଇ ଛେନା ପୋଡ଼ ପିଠା କେତେ ସୁଆଦିଆ ହେଇଛି, ପାଟିକୁ ଖଣ୍ଡିଏ ନେଲେ ପାଟି ଭିତରେ ଖାଲି ମେଳେଇ ଯାଉଛି। ଜଗୁ, ସେଇଥିପାଇଁ ବୋଧେ ତମ ଘର ଆଡୁ ଟିକେ ପୂର୍ବରୁ ଏତେ ଜୋରରେ ବାସ୍ନା ଆସୁଥିଲା, ମୁଁ ମୋ ମାମାକୁ ପଚାରିଲି, ମୋ ମାମା କହିଲେ ଜାଣିନାହାନ୍ତି ବୋଲି। ଜଗୁ, ଏଇ ଛେନାପୋଡ଼ ପିଠା ବହୁତ ସ୍ୱାଦିଷ୍ଟ ଲାଗୁଥିବ ନା। ଆରେ କୁକୁ, ତୁ ତ ଗୋଟେ ଗରିବ ଛୁଆ, ତୁ ଏ ଛେନାପୋଡ଼ ପିଠାର ସ୍ୱାଦ କେଉଁଠୁ ଜାଣିବୁ, ମୋ ମା ସବୁଦିନ ମୋ ପାଇଁ ଏମିତି ଛେନାପୋଡ଼ ପିଠା ତିଆରି କରୁଛି ଆଉ ମୁଁ ଖାଉଛି। ଆମ ପାଖରେ ଏବେ ତ ପଇସା ନାହିଁ, ଯେବେ ଆମ ପାଖରେ ପଇସା ହେଇଯିବ ମୋ ମାମାଙ୍କୁ ମୁଁ କହିବି, ଏମିତିଆ ଛେନାପୋଡ଼ ପିଠା ତିଆରି କରିକି ମୋତେ ଖାଇବା ପାଇଁ ଦେବେ। ଆରେ କୁକୁ, ତମ ପାଖରେ କେବେ ପଇସା ହବନି କି ତୁ ଏମିତିଆ ଛେନାପୋଡ଼ ପିଠା କେବେ ବି ଖାଇପାରିବୁନି। ତୁ ଯଦି ମୋ ଗୋଡ଼ ଟିକେ ମୋଡ଼ିଦେବୁ ତାହେଲେ ମୁଁ ଏଇଥିରୁ ତତେ ଖଣ୍ଡେ ଛେନାପୋଡ଼ ପିଠା ଖାଇବା ପାଇଁ ଦେବି। ସେତିକି ବେଳେ ମିନୁ ଚଢ଼େଇ ଘର ବାହାରକୁ ପଳେଇ ଆସେ। ଆରେ ଜଗୁ, ତୋର ଯାହା ଖାଇବାର ଅଛି ତମ ଘରେ ବସିକି ଖାଉନୁ, ତୁ ଏମିତି ଆସିକି ମୋ ପୁଅକୁ ଦେଖେଇ ଦେଖେଇ କ'ଣ ପାଇଁ ଖାଉଛୁ। ଆଣ୍ଟି, ମୋ ଇଚ୍ଛା ହବ ମୁଁ ଯୋଉଠି ବସିକି ଖାଇବି, ତମର କ'ଣ ଗଲା, ତମ ପୁଅ କ'ଣ ପାଇଁ ଦେଖୁଛି କି ତମ ପୁଅକୁ ଘର ଭିତରକୁ ନେଇ ଯାଉନ। ଆରେ ତୁ କେଡ଼େ ବଦମାସ୍ତା, ତତେ କହୁଛି ପରା ଘରକୁ ଯା ବୋଲି, ତୁ ଏଠାରେ କାହିଁ ଦେଖେଇ ଦେଖେଇ ଖାଉଛୁ, ତୁ ତମ ଘରେ ଯାଇକି ଖା। ଆଣ୍ଟି, ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ବସିକି ଖାଇବି, ତମର ଯାହା କରିବାର ଅଛି କର, ମୁଁ ତମକୁ ଡରୁନି ମ। ମାମା, ଜଗୁକୁ କାହିଁ ତଡ଼ି ଦଉଛ, ଜଗୁ ତାର ଏଠି ବସିକି ଖାଉ, ମୁଁ ତାକୁ ଏମିତି ଖାଇବାର ଦେଖିଲେ ମୋତେ ବି ବହୁତ ଭଲ ଲାଗୁଛି, ତାପରେ ବି ମୁଁ ତମକୁ କୋଉ ଏମିତିଆ ଜିନିଷ ଖାଇବା ପାଇଁ ମାଗୁଛି ଯେ ତମେ ତାକୁ ତଡ଼ି ଦଉଛ। ଆରେ ପୁଅ, ତତେ ସିନା କିଛି ଲାଗୁନି, ହେଲେ ତୁ ବୁଝିପାରିବୁନି ମୋ ମନକୁ କେତେ କଷ୍ଟ ଲାଗୁଛି। ସେହି ସମୟରେ ଗୋରିକା ସେଠାକୁ ପଳେଇ ଆସେ। ହ୍ୟାଲୋ ଏ ମିନୁ, ତୁ କ'ଣ ମୋ ପୁଅକୁ ଚିଡ଼ିମିଡ଼ି ହଉଛୁ, ତତେ ଯଦି ଭଲ ଲାଗୁନି ତୁ ଘର ଭିତରକୁ ପଳଉନୁ, ମୋ ପୁଅର ଯୋଉଠି ଇଚ୍ଛା ହବ ସେଇଠି ବସିକି ଖାଇବ, ତୁ କହିବାକୁ କିଏ ବା। ଗୋରି ଦିଦି, ତମେ ତ ଜାଣିଛ କୁକୁର ବାପା ଚାଲିଗଲା ପରେ କେତେ କଷ୍ଟରେ ଆମେ ମା ପିଏ ଚଳୁଛୁ, ପରଘରେ ବାସନ ମାଜି ମୋ ପୁଅର ମୁଁ ପେଟ ପୋଷୁଛି, ତାପରେ ଯଦି ତମ ପୁଅ ଏମିତି ଦାମି ଦାମି ଖାଇବା ଜିନିଷ ଆଣିକି ମୋ ପୁଅକୁ ଦେଖେଇକି ଖାଇବ, ମୋତେ କେତେ କଷ୍ଟ ଲାଗିବ ଟିକେ ତମେ ଭାବିଲ। ମଲା ମଲା, ତୁ ଯେମିତି କହୁଛୁ ତୋ ସ୍ୱାମୀକି ଆଉ ମୁଁ ମାରିଦେଇଛି କି। ଆରେ ପୁଅ ଜଗୁ, କାହିଁକି ଆଙ୍କ ସାଙ୍ଗରେ ବକର ବକର ହେବା କହିଲୁ, ଚାଲ ଘରକୁ ପଳେଇବା। କିଛି ଦିନ ପରେ
ଗୋରୀ କାଉର ସାଙ୍ଗ ଗୋରୀ କାଉର ଘରକୁ ଆସେ। ଆରେ ସାଙ୍ଗ ଗୋରୀ, ତୁ କେମିତି ଅଛୁ? ଭଲ ଅଛୁ ତ? ମୁଁ ତୋ ପାଖକୁ କେବେଠାରୁ ବାହାରିଲିଣି ଆସିବି ବୋଲି, ହେଲେ କ'ଣ କରିବି କହିଲୁ? ଘରେ ଏତେ ଗୁଡ଼ାଏ କାମ, ସେ କାମ ସାରୁ ସାରୁ ଆଉ ସମୟ ମିଳୁନି। ଆଜି ଟିକେ ସମୟ ମିଳିଲା, ମୁଁ ଭାବିଲି ଯାଉଛି ଟିକେ ମୋ ସାଙ୍ଗ ଆଡ଼ୁ ବୁଲିକି ପଳେଇ ଆସିବି। ଆରେ ସାଙ୍ଗ ପିଙ୍କି, ମୁଁ ବହୁତ ଭଲ ଅଛି, ତୁ କେମିତି ଆଗ ଅଛୁ କହିଲୁ? ମୁଁ ବି କେବେଠୁ ବାହାରିଲିଣି ତୋ ଘରକୁ ଯିବି ବୋଲି, ହେଲେ କ'ଣ କରିବି, ମୁଁ ବି ଯାଇପାରୁନି। ଯାହା ହଉ ଭଲ ହେଲା ତୁ ପଳେଇ ଆସିଲୁ, ଏଇଠି ଟିକିଏ ରହ, ମୁଁ ତୋ ପାଇଁ ସର୍ବତ ଗ୍ଲାସ୍ ନେଇ ଆସୁଛି। ଆଲୋ ସାଙ୍ଗ, ଏଇ ଶୀତ ଦିନେ ସର୍ବତ ଗୁଡ଼ା କିଏ ପିଇବ କହିଲୁ? ଆଉ ଟିକେ ଯାଉ, ଗରମ ଚାହା ଟିକେ କରିକି ନେଇ ଆସିବୁ, ତୋର ମୋର ବସିକି ପିଇବା। ଆଚ୍ଛା ସାଙ୍ଗ, ତତେ ଗୋଟେ କଥା ପଚାରିବାର ଅଛି। ମୁଁ ତୋ ଘରକୁ ଆସୁଥିଲା ବେଳେ ତୋ ଘର ପାଖରେ ଦେଖିଲି ଗୋଟେ ଭଙ୍ଗା ଝୁମ୍ପୁଡ଼ି ଘରଟିଏ ଅଛି, ସେ ଝୁମ୍ପୁଡ଼ି ଘରଟା କାହାର କିଲୋ? ଆରେ ସାଙ୍ଗ, ସେଇଟା ସେଇ ମିନୁ ପୋଡ଼ା ମୁହିଁର ଘର ପରା, ତା ସ୍ୱାମୀ ମରିଗଲା ପରେ ସେ ଘରଟାକୁ ଟିକେ ମରାମତି ବି କରିପାରୁନି, ଦେଖୁନୁ କେମିତି ଖଣ୍ଡିଆ ଖାବରେ ଆଇକି ପଡ଼ିଛି ତା ଘରଟା। ହ୍ୟାଲୋ ସାଙ୍ଗ, ତୁ ଯେତେ ଜଲ୍ଦି ପାରୁଛୁ ସେ ମିନୁକୁ ଏଠାରୁ ତଡ଼ିଦେ, ଆଉ କେଇଟା ବର୍ଷ ପରେ ତୋ ପୁଅର ବାହାଘର ତୁ କରିବୁ ପରା, ତୋ ଘର ପାଖରେ ଏମିତିଆ ଝୁମ୍ପୁଡ଼ି ଘର ଯଦି ରହିବ ତୋ ପୁଅ ପାଇଁ କ'ଣ କେଉଁଠୁ ପ୍ରସ୍ତାବ ଆସିବ? ହ୍ୟାଲୋ ହଲୋ ସାଙ୍ଗ, ତୁ ଠିକ୍ କହୁଛୁ, ଆଜି ମୋ ସ୍ୱାମୀ ଆସନ୍ତୁ, ତାଙ୍କୁ କହିକି ସେ ମିନୁକୁ ଏଠାରୁ ମୁଁ ତଡ଼ିଦେବି। ସନ୍ଧ୍ୟା ହେଇଯାଏ, କାଳୁ କାଉ ଘରକୁ ଫେରେ। ଆଲୋ ଗୋରୀ, ମୁଁ ଶୁଣୁଛି ତୁ ମିନୁ ସହିତ ଆଜି କ'ଣ ଝଗଡ଼ା କରିଛୁ? ତାକୁ ରାଗରେ ମାରିବୁନି କେବେ, ନହେଲେ ତୋ ମାଡ଼ ଖାଇକି ସେ କେଉଁଦିନ ମରିଯିବ। ହେଇଟି କାଳୁ, ମୁଁ ତାକୁ କ'ଣ ପାଇଁ ବାଡ଼େଇବି ମ? ମୁଁ ଯଦି ତାକୁ ବାଡ଼େଇବି ସେ ମରିଯିବ। ସେ ମା ପିଏ କ'ଣ ଖାଉଛନ୍ତି କହିଲ? ଖାଲି ସେଇ ଶୁଖିଲା ଦାନାଟିଏ ଖାଇକି ରହୁଛନ୍ତି, ତା ଦେହରେ କେଉଁଠି ବଳ ଅଛି ଯେ ମୋ ମାଡ଼ ସିଏ ସମ୍ଭାଳିବ? ହେଇଟି କାଳୁ, ସେ ଭଙ୍ଗା ତୋଦରା ଝୁମ୍ପୁଡ଼ି ଘର ଆମ ଘର ପାଖରେ ଅଛି ବୋଲି ଆମକୁ ବି ସମସ୍ତେ ଗରିବ କହୁଛନ୍ତି, ମୋ ସାଙ୍ଗ ଆସିଥିଲା ମୋତେ ସେଇ କଥା କହିଲା, ଆଉ କେଇଟା ବର୍ଷ ପରେ ଆମ ପୁଅର ବାହାଘର ଆମେ କରିବା। ସେ ଭଙ୍ଗା ଦୋଦରା ଝୁମ୍ପୁଡ଼ି ଘର ଯଦି ଆମ ଘର ପାଖରେ ରହିଲା, ଆମ ପୁଅ ପାଇଁ କେଉଁଠୁ ପ୍ରସ୍ତାବ ଆସିବ କହିଲ? ଆଲୋ ଗୋରୀ, ତୁ ଠିକ୍ କହିଛୁ, ଆଜି ରାତି ପାହୁ ରହ, କାଲି ସକାଳେ ମୁଁ ଯାଇକି ମିନୁକୁ କହିକି ତାକୁ ଏଠାରୁ ମୁଁ ତଡ଼ିଦେବି। ରାତି ପାହି ସକାଳ ହୁଏ, କାଳୁ କାଉ ସିଧା ମିନୁ ଚଢ଼େଇ ପାଖକୁ ପଳେଇ ଆସେ। ଆଲୋ ମିନୁ, ତୁ ଏ ଜାଗା ଛାଡ଼ିକି ପଳେଇ ଯା, ଯାଇକି ଆଉ କେଉଁଠି ଘର କରିକି ରହ, ତୋ ଭଙ୍ଗା ଦୋଦରା ଝୁମ୍ପୁଡ଼ି ଘର ଦେଖିଲେ ଆମକୁ ବି ସମସ୍ତେ ଗରିବ ବୋଲି ଭାବୁଛନ୍ତି। ଆର ବର୍ଷ ମୋ ପୁଅ ବାହାଘର କରିବି ପରା, ତୋ ଭଙ୍ଗା ଦୋଦରା ଝୁମ୍ପୁଡ଼ି ଘର ଯଦି ଏଇଠି ରହିବ ମୋ ପୁଅକୁ କେଉଁଠୁ ପ୍ରସ୍ତାବ ଆସିବ କହିଲୁ? କାଳୁ ଭାଇ, ତମେ ଇଏ କ'ଣ କହୁଛ? ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି ମୋ ପୁଅକୁ ନେଇକି? ହ୍ୟାଲୋ ମିନୁ, ତୋର ଯୁଆଡ଼େ ଇଚ୍ଛା ହେଉଛି ତୁ ସିଆଡ଼େ ପଳେଇ ଯା, ତୋର ଏଇ ଝୁମ୍ପୁଡ଼ି ଘର ଆମ ଘର ପାଖରେ ଯେମିତି ନ ରହିବ। କାଳୁକାଉ ମିନୁ ଚଢ଼େଇର ପାଟି ଶୁଣି ବୁଲବୁଲ ପାରା ଓ ମିଟୁସୁ ସେଠାକୁ ପଳେଇ ଆସନ୍ତି। ହ୍ୟାଲୋ ମିନୁ, କ'ଣ ହେଇଛି କିଲୋ, କାଳୁର ତୋର ଏଡ଼େ ଜୋରେ ପାଟି କରୁଛ? ବୁଲବୁଲ ଦିଦି, କାଳୁ ଭାଇ କହୁଛନ୍ତି କି ମୋର ଏଇ ଭଙ୍ଗା ଝୁମ୍ପୁଡ଼ି ଘର ତାଙ୍କ ଘର ପାଖରେ ରହିଲେ ତାଙ୍କ ପୁଅ ପାଇଁ ପ୍ରସ୍ତାବ ଆସିବନି, ସେ କହୁଛନ୍ତି କି ଘର ଛାଡ଼ି ମୁଁ କୁଆଡ଼େ ପଳେଇବି ବୋଲି। ହ୍ୟାଲୋ ମିନୁ, କାଳୁ ଠିକ୍ କହୁଛି, ତୋର ଏଇ ଭଙ୍ଗା ଝୁମ୍ପୁଡ଼ି ଘର ଯିଏ ଦେଖୁଛି ଆମକୁ ସମସ୍ତେ ଗରିବ ବୋଲି କହୁଛନ୍ତି, ତୁ ଏଠାରୁ ପଳେଇ ଯା। ଠିକ୍ ଅଛି ମିନୁ, ତୁ ଏଠି ରହିବୁ, ହେଲେ ଗୋଟେ ସର୍ତ୍ତରେ, ତୋ ଘରକୁ ତୁ ଯଦି ମରାମତି କରିକି ପୁରା ନୂଆ ଭଳିଆ କରିଦେବୁ ତାହେଲେ ତୁ ଏଠି ରହିବୁ, ନହେଲେ ତୋ ପୁଅକୁ ନେଇକି ତୁ କୁଆଡ଼େ ବି ପଳେଇ ଯା। ତାପରେ କାଳୁ କାଉ ବୁଲବୁଲ ପାରା ଓ ମିଟୁସୁଆ ସେଠାରୁ ପଳେଇ ଯାଆନ୍ତି। ପୁଅ କୁକୁ, ଜଲ୍ଦି କୁରାଡ଼ିଟା କେଉଁଠି ଅଛି ବାହାର କର, ଆମେ ଜଙ୍ଗଲକୁ ଯାଇକି କାଠ ଆଣିକି ଆଣିବା, ଆମର ଏଇ ଭଙ୍ଗା ଘରକୁ ମରାମତି କରିକି ଆମେ ନୂଆ ଭଳିଆ କରିବା, ନହେଲେ ଆମକୁ ଏଇଠି ପକ୍ଷୀମାନେ ରଖେଇ ଦେବେନି। ମାମା ଚାଲ, ମୁଁ ଆଜି ଜଙ୍ଗଲରୁ କାଠ ଆଣିବି। ମା ପୁଅ କୁରାଡ଼ି ଧରି ଜଙ୍ଗଲ ଭିତରକୁ କାଠ କାଟିବା ପାଇଁ ପଳେଇ ଯାଆନ୍ତି। କୁକୁ କୁରାଡ଼ି ଧରି ଗୋଟିଏ ଗଛ କାଟିବାକୁ ଲାଗେ। କୁକୁ କୁରାଡ଼ିର ଗୋଟିଏ ଚୋଟ ଯେମିତି ସେ ଗଛ ଉପରେ ପକେଇଛି, ସେ ଗଛଟି ଢୋଲ ପରି ଆବାଜ କରିବାକୁ ଲାଗେ। ମାମା, ଏ ଗଛଟା କ'ଣ ଏମିତି ଢୋଲ ପରି ଆବାଜ ହେଉଛି? ମତେ ଲାଗୁଛି ଏ ଗଛ ଭିତରେ କିଛି ନା କିଛି ଅଛି ବୋଧେ। ନାଇଁ ମ, କିଛି ନଥିବ, ଶୁଖିଲା ଗଛଟା ନା, ସେଇଥିପାଇଁ ଏମିତି ଆବାଜ ହେଉଛି, ତୁ ଏ ଗଛଟାକୁ ହାଣି ଦେ। ତାପରେ ମା ପୁଅ ସେ ଗଛକୁ ହାଣି ଦିଅନ୍ତି ଓ ଯାହା ଦେଖନ୍ତି ନିଜ ଆଖିକୁ ବି ବିଶ୍ୱାସ କରିପାରନ୍ତିନି। ସେହି ଗଛ ଭିତରୁ ବହୁତ ସାରା ସୁନା ଓ ଚାନ୍ଦି ବାହାରେ। ମାମା,
ଇଏ କଣ ଦେଖ ଏଇ ଗଛ ଭିତରୁ କେତେ ସୁନାରୂପା ସବୁ ବାହାରିଲାଣି। ଆରେ ପୁଅ କୁକୁ, ଲାଗୁଛି ଭଗବାନ ଆମ ଦୁଃଖ ଦେଖି ସହିପାରିଲେନି, ଆମ ଡାକ ଭଗବାନ ଶୁଣିଲେ। ଚାଲେ ସୁନାରୂପା ସବୁ ନେଇକି ଘରକୁ ପଳେଇବା। ତାପରେ ମା ପୁଅ ଗୋଟିଏ ବସ୍ତା ଭିତରେ ସେ ସୁନା ଚାନ୍ଦିକୁ ପୁରେଇ ଘରକୁ ନେଇ ଆସନ୍ତି। କିଛି ଦିନ ଭିତରେ ମିନୁ ଚଢ଼େଇ ଗୋଟିଏ ସୁନ୍ଦର ଘରଟିଏ କରିଦିଏ, ଆଉ ଭଲ ଭଲ ଖାଇବା ତିଆରି କରି ଗରିବ ପକ୍ଷୀମାନଙ୍କୁ ବାଣ୍ଟିବାକୁ ଲାଗେ। କୁକୁ ତାଙ୍କ ଘର ଆଗରେ ବସି ଛେନା ପୋଡ଼ ପିଠା ଖାଉଥାଏ, ସେତିକି ବେଳେ ଜଗୁ ସେଠାକୁ ପଳେଇ ଆସେ। ଜଗୁ, ତୁ କ'ଣ ଏଇ ଛେନା ପୋଡ଼ ପିଠା ଖାଇବୁ? ରହ, ମୋ ମାମାଙ୍କୁ ମୁଁ କହୁଛି, ତୋ ପାଇଁ ବି ଗୋଟେ ଛେନା ପୋଡ଼ ପିଠା ନେଇ ଆସିବେ। ମାମା ମାମା, ଜଗୁ ପାଇଁ ଖଣ୍ଡେ ଛେନା ପୋଡ଼ ପିଠା ଆଣିଲ, ସେ ଖାଇବ। ହଁ ଟିକିଏ ରହ, ନଉଚି ନଉଚି। ଏସବୁ ଦେଖି ଗୋରିକା ଆଉ ଈର୍ଷାରେ ଚଳୁଥାଏ। ସାଙ୍ଗମାନେ, ତୁମେମାନେ ଦେଖିଲ ତ ମିନୁ ଚଢ଼େଇ ଓ ତା ପୁଅ ସଚ୍ଚୋଟ ଓ ନିଃସ୍ୱାର୍ଥପର ହେଇଥିବାରୁ ଭଗବାନ କେମିତି ସେମାନଙ୍କୁ ସାହାଯ୍ୟ କଲେ। ତୁମେମାନେ ସେମିତି ସବୁବେଳେ ସତ କହିବ, ସାଙ୍ଗମାନଙ୍କ ସହ ଝଗଡ଼ା ନ କରି ସେମାନଙ୍କୁ ସାହାଯ୍ୟ କରିବ। ଜଙ୍ଗଲରେ ଅଚାନକ ଜୋରେ ବର୍ଷା ହେବାକୁ ଲାଗେ। ରାନୁ ଚଢ଼େଇର ତିନିଟି ଛୁଆ ଏ ବର୍ଷାକୁ ଦେଖି ବହୁତ ଡରିଯାଆନ୍ତି, କାହିଁକି ନା ସେମାନେ ଅଣ୍ଡାରୁ ବାହାରିବା ପରେ କେବେ ବି ଏମିତି ବର୍ଷା ହେବାର ଦେଖିନାହାନ୍ତି। ରାନୁ ଚଢ଼େଇ ବାହାରକୁ ଦାନା ଆଣିବା ପାଇଁ ଯାଇଥାଏ। ଭାଇ ଭିତରକୁ ପଳେଇ ଆସ, ମା ମନା କରିଛନ୍ତି ପରା, ସେ ନ ଫେରିବା ଯାଏ ଆମେ ବାହାରକୁ ବିଲକୁଲ ବି ଯିବାନି। ଆରେ ମୁଁ ଦେଖୁଥିଲି ଆବାଜ କୋଉଠୁ ଆସୁଛି, ଆଉ ଦେଖିଲି ଆକାଶରୁ ବହୁତ ସାରା ପାଣି ତଳେ ଆସି ପଡୁଛି। ଯାହା ବି ହେଇଯାଉ ଭାଇ, ମା ନ ଫେରିବା ଯାଏ ଆମେ କୁଆଡେ ବି ଯିବାନି। ରାନୁ ଚଢ଼େଇର ଛୁଆମାନେ ତାଙ୍କ ମାର ଫେରିବା ବାଟକୁ ଚାହିଁ ରହିଥାନ୍ତି। ସେପଟେ ରାନୁ ଚଢ଼େଇ ବର୍ଷାରୁ ରକ୍ଷା ପାଇବା ପାଇଁ ଗୋଟେ ଗଛ ଡାଳରେ ବସିଥାଏ। ଏଇ ବର୍ଷାରେ ତା ଛୁଆମାନଙ୍କ କଥା ଭାବି ବହୁତ ଚିନ୍ତା କରୁଥାଏ। ମୋ ପିଲାମାନେ କେମିତି ଥିବେ, ସେ ବର୍ଷା ତ କେତେବେଳ ଠାରୁ ହେଲାଣି ଏମିତି ହିଁ ଲାଗି ରହିଛି, ଛାଡ଼ିବାର ନାଁ ବି ଧରୁନି। ମୋ ପିଲାମାନେ ବହୁତ ଡରିଯିବେଣି, ଯାହା ବି ହେଇଯାଉ ମତେ ମୋ ପିଲାମାନଙ୍କ ପାଖକୁ ଯେମିତି ବି ହେଲେ ଯିବାକୁ ପଡ଼ିବ। ବର୍ଷା ଛାଡ଼ିବାର ନାଁ ବି ନେଉନଥାଏ। ସେହି ସମୟରେ ଶାନ୍ତି ପାରା ନିଜ ବସାକୁ ଫେରୁଥାଏ, ରାନୁ ଚଢ଼େଇକୁ ଦେଖି ଅଟକି ଯାଏ। ଆରେ ରାନୁ, ତୁ ଏଇଠାରେ ଅଛୁ, ତୁ ଏଯାଏ ବସାକୁ ବି ଯାଇନୁ, ତା ମାନେ ତ ତୁ ପିଲାମାନେ ବସାରେ ଏକା ଥିବେ। ହଁ ଶାନ୍ତି ଦିଦି, ଜୋରେ ବର୍ଷା ହଉଥିଲା ବୋଲି ସେଥିପାଇଁ ମୁଁ ଟିକେ ଅଟକି ଗଲି, ଆଉ ବସାକୁ ଯାଇପାରିଲିନି। ମୋ ପିଲାମାନଙ୍କର ବହୁତ ଚିନ୍ତା ମୋତେ ହଉଛି, ଏ ବର୍ଷାରେ ମୋ ପିଲାମାନେ କେମିତି ଥିବେ କେଜାଣି। ରାନୁ, ମୁଁ ତତେ ଡରେଇବାକୁ ଚାହୁଁନି, ହେଲେ ତତେ କହିଦେବାଟା ଠିକ୍ ହବ, ଆମ ଜଙ୍ଗଲକୁ ଶିକାରୀ ଚିଲମାନେ ଆସିଛନ୍ତି, ଆଉ ଚଢ଼େଇ ଛୁଆମାନଙ୍କୁ ଦେଖିଲେ ଆଗ ମାରିକି ଖାଇ ଦେଉଛନ୍ତି। ହଁ ଶାନ୍ତି ଦିଦି, ମୁଁ ଜାଣିଛି, କାଲି ମୁଁ ଯେତେବେଳେ ଦାନା ପାଇଁ ଯାଇଥିଲି ଦେଖିଲି ବୁଲବୁଲ ଚଢ଼େଇ ବସାରେ ନଥିଲା, ଆଉ ଗୋଟେ ଶିକାରୀ ଚିଲ ଆସି ବୁଲବୁଲ ଚଢ଼େଇର ଛୁଆମାନଙ୍କୁ ମାରିକି ଖାଉଥିଲା। ମୁଁ ଦେଖିକି ବି କିଛି କରିପାରିଲିନି, ମୋ ଆଖି ସାମ୍ନାରେ ସେ ଶିକାରୀ ଚିଲଟି ବୁଲବୁଲ ଚଢ଼େଇର ଛୁଆମାନଙ୍କୁ ମାରିକି ଖାଇଦେଲା। ହଉ ରାନୁ, ତୁ ଜଲ୍ଦି ବସାକୁ ପଳେଇ ଯା, ମୁଁ ବି ମୋ ବସାକୁ ପଳେଇ ଯାଉଛି। ତାପରେ ଶାନ୍ତି ପାରା ସେଠାରୁ ପଳେଇ ଯାଏ। ବର୍ଷା ବି ସେମିତି ଜୋରେ ହଉଥାଏ, ସେଇ ପ୍ରବଳ ବର୍ଷାକୁ ଖାତିର ନ କରି ରାନୁ ଚଢ଼େଇ ନିଜ ବସାକୁ ବାହାରି ଯାଏ। ବର୍ଷାରେ ରାନୁ ଚଢ଼େଇର ପର ସବୁ ଓଦା ହେଇଯାଇଥାଏ, ତାକୁ ଉଡ଼ିବାକୁ ବି ବହୁତ କଷ୍ଟ ହଉଥାଏ, ତଥାପି କଷ୍ଟେ ମଷ୍ଟେ ଉଡ଼ୁଥାଏ। ସର୍ଦ୍ଦାର ଦେଖ ଦେଖ, ସେ ଚଢ଼େଇଟି କେମିତି ଆମ ଇଲାକା ଭିତରକୁ ମାଡ଼ି ଆସୁଛି, ଆଜି ତ ସ୍ୱାଦିଷ୍ଟ ଚଢ଼େଇ ମାଂସ ଖାଇବାକୁ ମିଳିଯିବ। ଆରେ ହଁ ତ ଛୋଟୁ, ସେ ଚଢ଼େଇ ଆମ ଇଲାକା ଭିତରକୁ ମାଡ଼ି ଆସୁଛି, ଆସୁ ଆଜି ତାକୁ ଆଜି ମାରିକି ଖାଇଦବା। ଜୋରେ ପବନ ବହୁଥିବା କାରଣରୁ ରାନୁ ଚଢ଼େଇ ଶିକାରୀ ଚିଲ ପାଖକୁ ପଳେଇ ଆସେ। ଆରେ ଚଢ଼େଇ, ଏ ବର୍ଷାରେ ତୁ କୁଆଡେ ଯାଉଛୁ? ଶିକାରୀ ଚିଲକୁ ଦେଖି ରାନୁ ଚଢ଼େଇ ବହୁତ ଡରିଯାଏ, ହେଲେ ରାନୁ ଚଢ଼େଇ ବି ବହୁତ ସାହସୀ ଥାଏ, ସେ ଚିଲକୁ ସାମ୍ନା କରିବା ପାଇଁ ନିଷ୍ପତ୍ତି ନିଏ। ଚିଲ ଭାଇ, ମୁଁ ମୋ ବସାକୁ ଯାଉଛି, ବସାରେ ମୋ ପିଲାମାନେ ମୋତେ ଅପେକ୍ଷା କରିଥିବେ। ଆରେ ଆରେ,
ତୁ ଏମିତି କେମିତି ପଳେଇବୁ? ତୁ ଆମ ଇଲାକାକୁ ଆସିଛୁ ମାନେ ଆଜି ଆମେ ତତେ ମାରିକି ଖାଇବୁ। ଚିଲ ଠାରୁ ଏମିତି କଥା ଶୁଣି ରାନୁ ଚଢ଼େଇ ବହୁତ ଡରିଯାଏ। କ'ଣ କରିବ କିଛି ବି ଜାଣିପାରୁନଥାଏ। ହଠାତ୍ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସେ। କିଛି ବି ବୁଦ୍ଧି ବାହାର କରିକି ଏ ଚିଲ କବଳରୁ ମୋତେ ଖସି ଯିବାକୁ ହବ। ସେପଟେ ମୋ ପିଲାମାନେ ମୋତେ ଅପେକ୍ଷା କରିଥିବେ। ଚିଲ ଭାଇ, ତମେ ମୋତେ କ'ଣ ଖାଇବ ଯେ? ମୋତେ ତ ଖାଇବା ପାଇଁ ଆଉ ଜଣେ ଅନେଇକି ବସିଛି। ମୁଁ ଗଲେ ସେ ମୋତେ ଖାଇବ। ଆରେ ଆରେ, ଆମେ ଥାଉ ଥାଉ ତତେ ଆଉ କିଏ ଖାଇବ ଯେ? ଆଉ କାହାର ଏତେ ସାହସ ବା? ଆଉ କେହି ନୁହଁ, ମୋ ନିଜ ସ୍ୱାମୀ କହୁଛି ମୋତେ ମାରିକି ଖାଇବ। ମୁଁ ତାକୁ ବାହାହେଲା ପରେ ତାର ବହୁତ ସେବା କରି ଆସିଛି, ଆଉ ତିନୋଟି ସୁନ୍ଦର ସୁନ୍ଦର ଛୁଆ ବି ଦେଇଛି। ତାପରେ ବି ସେ ମୋତେ କହୁଛି ମାରିକି ଖାଇବ ବୋଲି। ଆରେ, ଇଏ କେମିତିଆ କଥା? ଜଙ୍ଗଲରେ ତ ବହୁତ ପକ୍ଷୀ ଅଛନ୍ତି, ତାପରେ ବି ସିଏ କେମିତି କହୁଛି ତା ନିଜ ସ୍ତ୍ରୀକି ମାରିକି ଖାଇବ ବୋଲି? ଖାଲି ମୋତେ ମାରିକି ଖାଇବା କଥା ନୁହଁ, ମୋର ଦୁଇଟି ଛୁଆକୁ ବି ସେ ମାରିକି ଖାଇଦେଇଛି। ଆଉ ଆଜି ମୁଁ ଗଲେ ଆଜି ସେ ମୋତେ ମାରିକି ଖାଇଦେବ। ମୋ ଉପରେ କେବଳ ମୋ ସ୍ୱାମୀର ହିଁ ଅଧିକାର ଅଛି, ସେ ମୋତେ ମାରିକି ଖାଇପାରିବ। ମୋ ସ୍ୱାମୀ ବହୁତ ରାଗି। ତମେ ଯଦି ମୋତେ ଖାଇବା ପାଇଁ ଚାହୁଁଛ, ତାହେଲେ ମୋ ସାଙ୍ଗରେ ମୋ ସ୍ୱାମୀ ପାଖକୁ ଚାଲ। ସେ ଯଦି ମୋତେ ଛାଡ଼ିଦେବ, ତାହେଲେ ତମେ ମୋତେ ମାରିକି ଖାଇବ। ଆଉ କିଛି ନା, ଆମେ ଥାଉ ଥାଉ ତତେ ଆଉ କିଏ ମାରିକି ଖାଇବ? ଚାଲ ଯିବା ତୋ ସ୍ୱାମୀ ପାଖକୁ, ତାପରେ ମୁଁ ଦେଖିବି ତୋ ସ୍ୱାମୀ ତତେ କେମିତି ମାରିକି ଖାଉଛି। ତୁ ହେଲୁ ଆମ ଶିକାର, ଆମେ ତତେ ମାରିକି ଖାଇବୁ। ତାପରେ ରାନୁ ଚଢ଼େଇ ସେ ଶିକାରୀ ଚିଲକୁ ବୁଲବୁଲର ଛୁଆକୁ ମାରି ଖାଇଥିବା ଚିଲ ପାଖକୁ ନେଇଯାଏ। କିଛି ସମୟ ପରେ ସେମାନେ ଚିଲର କୁମ୍ଭ ପାଖରେ ପହଞ୍ଚି ଯାଆନ୍ତି। ତମେ ଏଇଠାରେ ଥାଅ, ସେ ଯଦି ତମକୁ ଦେଖିଦବ ତାହେଲେ ସେ ସତର୍କ ହେଇଯିବ। ମୁଁ ଏକା ଯାଉଛି, ଯେତେବେଳେ ସିଏ ମୋ ଉପରକୁ ଆକ୍ରମଣ କରିବା ପାଇଁ ଆସିବ, ତମେ ସେତିକି ବେଳେ ସେଇଠାକୁ ପଳେଇ ଆସିବ। ରାନୁ ଚଢ଼େଇ ସେମାନଙ୍କୁ ସେଠାରେ ଛାଡ଼ି ଅନ୍ୟ ଚିଲ ପାଖକୁ ପଳେଇ ଯାଏ। ଆରେ ବାଃ, ତୁ ନିଜେ ମୋ ପାଖକୁ ପଳେଇ ଆସିଛୁ, ବହୁତ ଭଲ ହେଲା। କାଲି ତ ମୁଁ ତତେ ଛାଡ଼ି ଦେଇଥିଲି, ହେଲେ ଆଜି ମୁଁ ତତେ ମାରିକି ଖାଇଦେବି। ହଁ ହଁ, କାଲି ତ ତୁମ ଛୋଟ ପିଲାମାନଙ୍କୁ ମାରିକି ଖାଇଦେଲୁ, ମୋତେ ବି ଆଜି ମାରିକି ଖାଇଦେ। ମୁଁ ଆଉ ବଞ୍ଚିକି ଲାଭ କ'ଣ? ମୋ ଜୀବନ ତ ତୁ ବର୍ବାଦ କରିଦେଲୁ। ଆରେ, ସେ ପିଲାଙ୍କ ଉପରେ ମୋର ଅଧିକାର ଥିଲା, ତୋର ନୁହଁ, ସେଇଥିପାଇଁ ମୁଁ ସେମାନଙ୍କୁ ମାରିକି ଖାଇଦେଲି। ସେପଟେ ଶିକାରୀ ଚିଲ ସେମାନଙ୍କର ସବୁ କଥା ଶୁଣୁଥାଏ। ତାକୁ ରାନୁ ଚଢ଼େଇର କଥା ଉପରେ ବି ବିଶ୍ୱାସ ହେଇଯାଏ। ହେଲେ ଆର ଚିଲଟି ରାନୁ ଚଢ଼େଇର କଥା କିଛି ବି ବୁଝିପାରୁନଥାଏ, ତଥାପି ଏମିତିକା ସୁଯୋଗ ସେ ଛାଡ଼ିବାକୁ ଚାହୁଁନଥାଏ। ହଁ ହଁ, ଯେମିତି ପିଲାମାନଙ୍କୁ ମୁଁ ମାରିକି ଖାଇଥିଲି, ସେମିତି ତତେ ବି ମାରିକି ଖାଇଦେବି। ଯେମିତି ସେ ଚିଲଟି ରାନୁ ଚଢ଼େଇକୁ ଆକ୍ରମଣ କରିବାକୁ ଆସେ, ରାନୁ ଚଢ଼େଇ ସେଠାରୁ ପଳେଇ ଯାଏ। ଅନ୍ୟ ଶିକାରୀ ଚିଲ ବି ସେ ଚିଲ ପାଖକୁ ପଳେଇ ଆସେ। ଆରେ ହେଇ, ତୋର ତ ଭାରି ସାହସ, ତୁ ଆମ ଶିକାର ଉପରେ ନଜର ପକେଇଛୁ। ସେ ଚଢ଼େଇ ଆମ ଶିକାର, ଆମେ ତାକୁ ଖାଇବୁ। ତୋ ଭାଗ୍ୟ ଯଦି ଭଲ ଅଛି, ତୁ ଏଠାରୁ ପଳେଇ ଯା। ଆରେ, ସିଏ ତୋ ଶିକାର ନୁହଁ, ସିଏ ମୋ ଶିକାର, ତା ଉପରେ ମୋର ଅଧିକାର ଅଛି। ଦେଖୁଛ ଭାଇମାନେ, ସେ କେମିତିକା ବ୍ୟବହାର ମୋ ସହ କରୁଛି। ଠିକ ଅଛି, ଆକ୍ରମଣ ପାଇଁ ପ୍ରସ୍ତୁତ ହେଇଯା, ଯିଏ ଜିତିବ ସିଏ ଚଢ଼େଇକି ଖାଇବ। ଏମିତି କଥା ହେଇ ଜଣେ ଜଣକୁ ଆକ୍ରମଣ କରିବାକୁ ଲାଗନ୍ତି। ତାଙ୍କ ମାଡ଼ଗୋଳ ଦେଖି ପେଚାଟି ସେଠାରୁ ପଳେଇ ଯାଏ। ଏମିତି କିଛି ସମୟ ମାଡ଼ଗୋଳ ହେଲା ପରେ ଦୁଇ ଜଣ ତଳେ ପଡ଼ିଯାଆନ୍ତି। ଦୁଇ ଜଣଙ୍କ ଦେହରୁ ବହୁତ ଜୋରରେ ରକ୍ତ ବି ବୋହିବାକୁ ଲାଗେ। ରାନୁ ଚଢ଼େଇ ସେମାନଙ୍କ ପାଖକୁ ପଳେଇ ଆସେ। କେମିତି ଲାଗିଲା ମୋ ବୁଦ୍ଧି? ଭଲ ଲାଗିଲା ନା? ମୁଁ ଜାଣିଶୁଣି ତମ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲଗେଇଲି। ତମେ ଦୁଇ ଜଣ ମରିଗଲେ ଜଙ୍ଗଲରେ ସବୁ ପକ୍ଷୀମାନେ ଖୁସିରେ ରହିପାରିବେ। ନା ସିଏ ମୋ ସ୍ୱାମୀ, ନା ତୁ ମୋ ଭାଇ, ତମେ ଦୁଇ ଜଣ ମରିଯାଇଛି। ବହୁତ ରକ୍ତ ବୋହିବା କାରଣରୁ ଚିଲ ଦୁଇ ଜଣ ସେଠାରେ ମରିଯାଆନ୍ତି। ଆରେ ଆରେ, ଆଙ୍କମାନଙ୍କ ଚକରରେ ତ ମୋ ପିଲାମାନଙ୍କ କଥା ମୁଁ ଭୁଲି ଯାଇଛି। ମୋ ପିଲାମାନେ କ'ଣ କରୁଥିବେ କେଜାଣି, ମୁଁ ଯାଉଛି, ଜଲ୍ଦି ମୋ ପିଲାମାନଙ୍କ ପାଖକୁ ଯିବି। ତାପରେ ରାନୁ ଚଢ଼େଇ ତା ବସାକୁ ଜୋରେ ଉଡ଼ି କରି ପଳେଇ ଯାଏ। ଆଉ ବସାକୁ ଯାଇ ଦେଖେ ତା ବସା ଥିବା ଜାଗାରେ ପାଣି ଭର୍ତ୍ତି ହେଇଯାଇଛି, ଆଉ ତା ଛୁଆମାନେ ବି କୋଉଠାରେ ଦେଖାଯାଉ ନାହାନ୍ତି। ଆରେ ଇଏ କ'ଣ, ମୋ ବସାରେ ତ ପାଣି ଭର୍ତ୍ତି ହେଇଯାଇଛି, ଆଉ ମୋ ପିଲାମାନେ କୁଆଡ଼େ ଗଲେ? ମୋ ପିଲାମାନଙ୍କୁ ମୁଁ କୋଉଠାରୁ ପାଇବି? ହେ ପ୍ରଭୁ, ମୋ ପିଲାମାନଙ୍କୁ ମୋତେ ଫେରେଇ ଦିଅ।
ସେହି ସମୟରେ ଶାନ୍ତିପାରା ସେଠାକୁ ପଳେଇ ଆସେ। ରାନୁ, ମୁଁ ଦେଖିଲି ତୁ ବସାରେ ନଥିଲୁ, ତୋ ବସାରେ ପାଣି ଭର୍ତ୍ତି ହେଇଯାଇଥିଲା। ମୁଁ ତୋ ପିଲାମାନଙ୍କୁ ନେଇକି ମୋ ବସାରେ ରଖିଦେଇଛି, ଏବେ ତୋ ପିଲାମାନେ ମୋ ବସାରେ ସୁରକ୍ଷିତରେ ଅଛନ୍ତି। ତାପରେ ରାନୁ ଚଢ଼େଇ ଶାନ୍ତିପାରା ସହ ତା ବସାକୁ ପଳେଇ ଯାଏ। ରାନୁ ଚଢ଼େଇକୁ ଦେଖି ତା ଛୁଆମାନେ ବହୁତ ଖୁସି ହେଇଯାଆନ୍ତି।